ଅଧିକ ପାଖ ହେଲା ଗୋଲାପୀ ସହର ଓ ଗୋଆ। ସ୍ମାର୍ଟ ସିଟିରୁ ପିଙ୍କ ସିଟି, ଭୁବନେଶ୍ୱରରୁ ସବୁଦିନ ଗୋ ଗୋଆ। ଆପଣ ବି ରାଜସ୍ଥାନ କି ଗୋଆ ଯିବାକୁ ପ୍ଲାନ୍ କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏବେ ଭୁବନେଶ୍ୱରରୁ ଜୟପୁର ଓ ଗୋଆକୁ ସିଧାସଳଖ ଉଡ଼ିବ ବିମାନ। ଏହା ପଛରେ କାରଣ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଆଉ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅନୁରୋଧ ରକ୍ଷା। ଏଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ। ଏବେ ସପ୍ତାହକୁ 3 ଦିନ ଉଡ଼ାଣ ଭରିବ ଇଣ୍ଡିଗୋ। ସେପ୍ଟେମ୍ବର 17ରେ ଏନେଇ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଡିସେମ୍ବର 1ରୁ ଗୋଆକୁ ରାଜଧାନୀରୁ ସିଧା ବିମାନ ଯାତ୍ରା ସମ୍ଭବ ହେବ। ସପ୍ତାହର ସବୁଦିନ ଚାଲିବ ଭୁବନେଶ୍ୱର ଗୋଆ ବିମାନ। ଏବେ ଜାଣି ରଖନ୍ତୁ କ'ଣ ରହିଛି ବିମାନ ଟାଇମିଂ। ଭୁବନେଶ୍ୱର ଜୟପୁର ବିମାନ ରାଜଧାନୀରୁ ରାତି 9:20ରେ ବାହାରିବ। ସେହିପରି ଜୟପୁରରୁ ସନ୍ଧ୍ୟା 6:30ରୁ ଭୁବନେଶ୍ୱର ଅଭିମୁଖେ ଆସିବ। ଭୁବନେଶ୍ୱର ଗୋଆକୁ ରାତି 10:30ରେ ଏବଂ ଗୋଆରୁ ରାଜଧାନୀକୁ ଦିନ 1:35ରେ ଟେକ୍ ଅଫ୍ କରିବ। ପୂର୍ବରୁ ଜୟପୁର ଯିବାକୁ ହେଲେ ଦିଲ୍ଲୀ ଦେଇ ଏବଂ ଗୋଆ ପାଇଁ ଯାତ୍ରୀଙ୍କୁ ମୁମ୍ବାଇ ଦେଇ ଯିବାକୁ ପଡ଼ୁଥିଲା। ସବୁଠୁ ବଡ଼ କଥା ହେଉଛି କେବଳ ଯାତ୍ରୀ ନୁହେଁ, ଅର୍ଥନୀତି, ପର୍ଯ୍ୟଟନ ଓ ବ୍ୟବସାୟ ବଢ଼ିବ। ଖାସ୍ କରି ବିଦେଶୀ ପର୍ଯ୍ୟଟନର ହବ୍ ଗୋଆରୁ ଓଡ଼ିଶାକୁ ଆସିବେ ଅଧିକ ବିଦେଶୀ ପର୍ଯ୍ୟଟକ। ବିମାନ ସେବା ହେଲେ ଆମର 3ଟି ସହର ଭୁବନେଶ୍ୱର ଗୋଆ ଆଉ ଜୟପୁର କନେକ୍ଟେଡ୍ ହେବ। ଟୁରିଷ୍ଟମାନଙ୍କ ପାଇଁ ଏଇଟା ସୁବିଧା ହେବ। ସାଧାରଣ ଲୋକ ଡାଇରେକ୍ଟ ଫ୍ଲାଇଟ୍ ପାଇପାରିବେ ଜୟପୁରକୁ। ପ୍ରଥମେ ଦିଲ୍ଲୀ ଦେଇକି ଯାଉଥିଲେ, ସିମିଲାର୍ଲି ଗୋଆ ପାଇଁ ବମ୍ବେ ଦେଇକି ଯିବାକୁ ପଡ଼ୁଥିଲା। ଯେଉଁ ପର୍ଯ୍ୟଟକମାନେ ଗୋଆ ବୁଲିବାକୁ ଆସିଥିଲେ, ଜୟପୁର ବୁଲିବାକୁ ଆସିଥିଲେ, ସେମାନେ ମଧ୍ୟ ଆମ ଭୁବନେଶ୍ୱର ଆମ ଓଡ଼ିଶାକୁ ଆସିବେ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ସେମାନେ ଦେଖିବେ, ତାଦ୍ୱାରା ଆମ ଓଡ଼ିଶାର ବି ଲୋକମାନେ ଉପକୃତ ହେବେ। ଡାଇରେକ୍ଟ ଫ୍ଲାଇଟ୍ ଉଭୟ ରାଜ୍ୟ ସହ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରକ୍ଷା କରିବା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପତ୍ରରେ ଏକଥା ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପ୍ରା ଫାଉଣ୍ଡେସନର ଜାତୀୟ ଆବାହକ ଓପି ମିଶ୍ରଙ୍କ ପତ୍ର ଆଧାରରେ ଗତ 17 ସେପ୍ଟେମ୍ବର ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପତ୍ର ଲେଖିଥିଲେ। ରାଜସ୍ଥାନ ଓ ଓଡ଼ିଶାରେ ଅନେକ ମନ୍ଦିର ଓ ପର୍ଯ୍ୟଟନ ସ୍ଥାନ ରହିଛି। ବିମାନ ସେବା ଆରମ୍ଭ ହେଲେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରେ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଥିଲେ। ସେପଟେ ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବଡ଼ ଖବର, ଡାଇରେକ୍ଟ ଗୋଆ ଯିବାଟା ଆମ ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା। ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର। ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଇଏ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏଇଟା ଆନନ୍ଦଦାୟକ ହେବ। ଗୋଆ ଜୟପୁର ପରେ ଗୌହାଟୀ ଓ ଜାମ୍ମୁ କାଶ୍ମୀରକୁ ବି ଖୁବ୍ ଶୀଘ୍ର ଉଡ଼ିପାରେ ସିଧାସଳଖ ବିମାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।